ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଛି ହକି ମହାକୁମ୍ଭ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆଜିଠୁ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହୋଇଛି। ବିଶ୍ୱକପ୍ ମୁକାବିଲା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଏଥିପାଇଁ ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ମୋଟ 16 ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସମସ୍ତ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏମାନଙ୍କ ପାଇଁ 10 ହୋଟେଲରେ ରହଣି ବ୍ୟବସ୍ଥା ହୋଇଛି। ହୋଟେଲ, ଷ୍ଟାଡିୟମ, ଖେଳାଳି ଓ ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ଭିତରେ ଖେଳାଳିମାନେ ବସ୍ରେ ହୋଟେଲରୁ ଷ୍ଟାଡିୟମକୁ ଆସିବେ। ପ୍ରଥମ ଥର ପାଇଁ ଭାରତୀୟ କନିଷ୍ଠ ହକି ଦଳରେ 3 ଖେଳାଳିଙ୍କୁ ସ୍ଥାନ ମିଳିଛି। ସେମାନେ ହେଲେ ସୁଦୀପ ଚିରୋମାକୋ, ସୁନୀଲ ଜୋଜୋ ଓ ଅଭିଷେକ ଲାକ୍ରା। କୋଭିଡ୍ କଟକଣା ମଧ୍ୟରେ ଏଥର ବିଶ୍ୱକପ୍ର ଆୟୋଜନ ହେଉଛି, ତେଣୁ ଦର୍ଶକ ଷ୍ଟାଡିୟମରେ ଖେଳ ଦେଖିପାରିବେ ନାହିଁ। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି 5 ମ୍ୟାଚ୍ ଥିବାବେଳେ ସକାଳ 9:30 ଉଦ୍ଘାଟନ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ବେଲଜିୟମ୍ ଏବଂ ସାଉଥ୍ ଆଫ୍ରିକା। ତେବେ ମଧ୍ୟାହ୍ନ 12 ଜର୍ମାନୀ ଏବଂ ପାକିସ୍ତାନ ମଧ୍ୟରେ ହେବ ମ୍ୟାଚ୍। ଅପରାହ୍ନ 2:30 ମୁହାଁମୁହିଁ ହେବେ କାନାଡ଼ା ଏବଂ ପୋଲାଣ୍ଡ। ଏଥିସହିତ ସନ୍ଧ୍ୟା 5 ମାଲେସିଆ ଏବଂ ଚିଲି ମଧ୍ୟରେ କଡ଼ା ଟକ୍କର ରହିଛି। ଷ୍ଟାଡିୟମ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଅଭ୍ୟାସ ମ୍ୟାଚ୍ ସରିଥିବା ବେଳେ ଆଜିଠୁ ଆରମ୍ଭ ହେଉଛି ଅସଲ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ 16 ଟିମ୍। ଆଜି ରାତି 8 ଟିମ୍ ଇଣ୍ଡିଆ ଫ୍ରାନ୍ସକୁ ଭେଟିବ। ଜୁନିୟର ହକି ବିଶ୍ୱକପ୍ରେ ପୂର୍ବରୁ 2 ଚାମ୍ପିୟନ୍ ହୋଇଥିବା ଭାରତ ଏଥର ଜୋରଦାର ଟକ୍କର ହେବ ବୋଲି ହକିପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ଲାଗି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ହକି ମହାଲଢ଼େଇ ଏବଂ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ 16 ଦଳ ଆନ୍ତର୍ଜାତିକ ସ୍ତରରେ ଭାଗ ନେଉଛନ୍ତି ଏବଂ ସମସ୍ତ ଖେଳାଳି ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଯଦିଓ କରୋନା କଟକଣା ପାଇଁ ଚଳିତ ବର୍ଷ ହକି ପାଇଁ ଦର୍ଶକଙ୍କୁ ମନା କରାଯାଇଛି ଏବଂ ଗ୍ୟାଲେରୀ ଭିତରକୁ ଦର୍ଶକ ପଶିପାରିବେନି, କିନ୍ତୁ ଷ୍ଟାର ସ୍ପୋର୍ଟସ୍ ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ଏହି ହକି ମହାକୁମ୍ଭ ସିଧା ପ୍ରସାରଣ ଲୋକମାନେ ଦେଖିପାରିବେ। ଏହାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏ ଭୁବନେଶ୍ୱରରେ ଚାଲିଥିବା ହକି ବିଶ୍ୱକପ୍ରେ କେଉଁ ଦଳ ବିଜୟୀ ହେଉଛି ଏବଂ କିଏ ମହାକୁମ୍ଭ ବିଜେତା ଭାବେ ଘୋଷଣା କରାଯାଉଛି। ବିରୋଇନପୁର ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।